ସମସ୍ତଙ୍କୁ ନମସ୍କାର। ଆଜିର କବିତା ପ୍ରଶ୍ନ 1। ମନେ ମୋର ଉଙ୍କି ମାରେ ଏକ ପ୍ରଶ୍ନବାଚୀ। ମନେ ମୋର ଉଙ୍କି ମାରେ ଏକ ପ୍ରଶ୍ନବାଚୀ। କିଏ ସେହି ଦଳିତ ଅସ୍ପୃଶ୍ୟ ଛୁଆଁ? କିଏ ସେହି ଦଳିତ ଅସ୍ପୃଶ୍ୟ ଛୁଆଁ? ଖୋଜି ଖୋଜି ପାଏ ନା ଉତ୍ତର। ଖୋଜି ଖୋଜି ପାଏ ନା ଉତ୍ତର। ମଣିଷର ପରିଚୟ କ'ଣ ଜାତି ସମ୍ପ୍ରଦାୟ? କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ? ଖୋଜି ଖୋଜି ପାଏ ନା ମୁଁ, ଖୋଜି ଖୋଜି ପାଏ ନା ମୁଁ ରକ୍ତ ଭଣ୍ଡାରର ପ୍ୟାକେଟ ପ୍ୟାକେଟ ରକ୍ତର ଭିତରୁ। ଖୋଜି ଖୋଜି ପାଏ ନା ମୁଁ ରକ୍ତ ଭଣ୍ଡାରର ପ୍ୟାକେଟ ପ୍ୟାକେଟ ରକ୍ତର ଭିତରୁ। କାହାକୁ ମୁଁ ରଖିବି ସମାଜର ତଳ ପାହାଚରେ, ଜାଣି ମୁଁ ପାରେ ନା। କାହାକୁ ମୁଁ ରଖିବି ସମାଜର ତଳ ପାହାଚରେ, ଜାଣି ମୁଁ ପାରେ ନା। ମଶାଣିର ପାଉଁଶ ଗଦାରୁ ପ୍ରଶ୍ନ କରେ ମାନବିକତାର, ପ୍ରଶ୍ନ କରେ ମାନବିକତାର ଏକ ବିବେକ ପଥର। ସେହିମାନେ ପରା ଆମରି ପରି ରକ୍ତ ହାଡ଼ ମାଂସର ମଣିଷ। ସେହିମାନେ ପରା ଆମରି ପରି ରକ୍ତ ହାଡ଼ ମାଂସର ମଣିଷ। ଆମର ଟିକିନିକି କାର୍ଯ୍ୟ କରିଥାନ୍ତି ସାହାଯ୍ୟ। ଆମରି ଟିକିନିକି କାର୍ଯ୍ୟ କରିଥାନ୍ତି ସାହାଯ୍ୟ। ତେବେ କାହିଁକି ଆଜି ଦଳିତ ଅଛୁଆଁ ଅସ୍ପୃଶ୍ୟ? କାହିଁକି ଆମରି ଭିତରେ ବିରାଟ ପାଚେରୀ? କାହିଁକି ସେମାନେ ଆମଠାରୁ ଦୂର? ଗଣତନ୍ତ୍ର ସମ୍ବିଧାନ ଆଇନ କାନୁନ, ଗଣତନ୍ତ୍ର ସମ୍ବିଧାନ ଆଇନ କାନୁନ ସବୁ ତ ସମାନ, ସବୁ ତ ସମାନ। ତେବେ କାହିଁକି ଏତେ ଅସମ୍ମାନ, ଏତେ ଅପମାନ? ତେବେ କାହିଁକି ଏତେ ଅସମ୍ମାନ, ଏତେ ଅପମାନ? ମଣିଷର ଚିନ୍ତାଧାରା କାହିଁକି ଅଛୁଆଁ ଛୁଆଁ ଭେଦାଭେଦରେ ସୀମିତ? ମଣିଷ ଆଜି ପଶୁଠାରୁ ବି ହିଂସ୍ର ଅଜ୍ଞ। ଜାତି ଜାତି ଧର୍ମ ଧର୍ମ ପାଇଁ କରିଥାଏ କେତେ ରକ୍ତପାତ। ସେ ଭୁଲିଯାଏ ମଣିଷର ଗୋଟିଏ ଜାତି, ମଣିଷ ଜାତି। ଗୋଟିଏ ଧର୍ମ, ମଣିଷ ଧର୍ମ। ଗୋଟିଏ ସେବା, ମାନବ ସେବା। ତେଣୁ ମନ ମୋର ହୁଏ ବିଚଳିତ। ଖୋଜେ ମୁଁ ଯେ ମଣିଷର ପରିଚୟ, ଖୋଜେ ମୁଁ ଯେ ମଣିଷର ପରିଚୟ। ସମାଜକୁ କରେ ଏକ ପ୍ରଶ୍ନ, ସମାଜକୁ କରେ ଏକ ପ୍ରଶ୍ନ, ସମାଜକୁ କରେ ଏକ ପ୍ରଶ୍ନ।